ସମକୁ ଜୁହାର ଜୟ ମା ସମଲେଇ ଜୟ କୌଶଲ ଆଶା କରୁଛେ ଆପଣମାନେ ସଭେ ଭଲସେ ଥିବେ ମୁଇଁ ଏନ୍ତା ମିଶାମିଶି ଅଛେଁ ତ ମୁଇଁ ସ୍ୱାଗତ କରୁଛେଁ ମୋର ANJ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ଚାଲୁନ୍ ଫେର୍ ଆରମ୍ଭ କର୍ମା ଆଜିର ଭିଡ଼ିଓ ଆଉ ଯଦି ଭିଡ଼ିଓ ମୋର ଭଲ ଲାଗ୍ବା ଲାଇକ୍ କର୍ବେ ସେୟାର୍ କର୍ବେ ଆପଣମାନଙ୍କର ସାଙ୍ଗ ସର୍ତା ସାଙ୍ଗେ ଆଉ ଇଟା ଆମେ ବାହାରିଛୁଁ ଗୋଟେ ପ୍ରୋଗ୍ରାମ୍ ନିକେ ଆଉ ପ୍ରୋଗ୍ରାମ୍ ବିଷୟରେ ତ କିଛି ନାଇଁ କହେ ଭିଡ଼ିଓ ଦେଖୁନ୍ ଏଇଟା ତ ଭାଗ ଏକ ଭିଡ଼ିଓ ଦେଖିବେ ଆଗେ ଆଗେ କାଣା ପ୍ରୋଗ୍ରାମ୍ ହେଉଥିଲା କାହିଁ ଯାଇଥିଲୁ ସବୁ ଜାଣିପାରିବେ ଆଉ ଯେନ୍ମାନେ ମୋତେ ସବସ୍କ୍ରାଇବ୍ ନେଇ କରନ୍ତି ତାହେଲେ କରିପକାବେ ଆଉ ଏଇଟା ଆମେ 5 ବଜେନୁ ବାହାରିଥିଲୁ ବେଲେ ଏଇଟା ଉତରା ଉତରି କରି ଟିକେ ଚଲାଚଲି କରୁଥିଲୁ ତାପରେ ଭୋଗ କଲା ଆମକୁ ବେଲେ ନୂଆପଡ଼ାନୁ ଆମେ ଏଇଟା ଅଟକିଲୁ ଆଉ ପହେଲା ବାବୁ ଖାଇଲା ଇଟିଲି ତାର ବାପା ଖାଇଲେ ଇଟିଲି ଆର୍ ମୁଇଁ ଗେଫିଲି ପୁରୀ ଆଉ ପେଟ ପୁରାନେ ଖାଇଲେ ହେତ୍କି ଆଗ୍କେ ଆଉ ଯାଇପାରିବ କେଁ ତାପରେ ଟାଙ୍କି ଫୁଲ୍ ତାପରେ ଚାଲ ଫେର୍ ଆଗ୍କେ ଯିମା ଆଉ ଯେନ୍ ହୋଟେଲ୍ନୁ ଆମେ ଖାଉଥିଲୁ ସେ ସାମ୍ନାନୁ ଥିଲା ଏଇଟା ନୂଆପଡ଼ାର ହସ୍ପିଟାଲ୍ ଦେଖ ଆଉ ଯେନ୍ ଯାହାର ସାଙ୍ଗେ ଆମେ ଯାଇଥିଲୁ ଆମେ ଭାବିଲୁ କି ଏକା ସାଙ୍ଗେ ଯିମା ଗୋଟେ ଗାଡ଼ି ରିଜର୍ଭ କରିକିରି କାହିଁ ଲାଗି ଅଲଗା ଅଲଗା ଗାଡ଼ି କର୍ମା ବୋଇଲୁ ତାପରେ ତୁରାର ଜଣଙ୍କର ସାଙ୍ଗେ ଏଇଟା ଆମେ ଯାଇଥିଲି ଆଉ ପହଞ୍ଚିଗଲୁ ଏଇଟା ସେ ଜଣଙ୍କର ଘରକେ ଗଲୁ ବୋଲ ତ ସେ ଜାଗାକେ ତ ନୁହେଁ ଯାଉ ଯେନ୍ ପ୍ରୋଗ୍ରାମ୍ ହେଉଛି ଆଉ ତାଙ୍କର ଘରେ ଦେଖ ଏଇଟା କାହାର ସାଙ୍ଗେ ଭେଟ ପଡ଼ିଲି ମୁଇଁ ଯେ ଷ୍ଟାର୍ଟ କରିନେଇଛି ସେ ଟିକେ ମନୁ ନାନୀ ଆପଣମାନେ ତ ଚିହ୍ନିଥିବେ ତାହାକୁ ହାଏ କହିଲେ ସମସ୍ତେ ତାକର ସାଙ୍ଗେ ତାକର ଆଗରେ ତ ଆମେ କିଛି ନୁହେଁ ପୁରା ଛୋଟ ସମସ୍ତେ ସମାନ